Jay Jagannath friends, welcome to my YouTube channel Sony kitchen. ଏବେ ଯେହେତୁ ନବରାତ୍ରି ଚାଲିଛି, ମୁଁ ସେଥିପାଇଁ ଭାବିଲି ଟିକେ ବିନା ପିଆଜ ରସୁଣରେ ନବରାତ୍ରି ସ୍ପେଶାଲ କିଛି ଗୋଟେ ବନେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି ନବରାତ୍ରି ପାଇଁ। ମୁଁ ଏଠି ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇଦେଇଛି। ମୁଁ ଏଠି ଜମାରୁ ପିଆଜ ରସୁଣ ୟୁଜ୍ କରିନି। ମୁଁ ଏଠି ବାଟି ରଖିଥିଲି ଟମାଟୋ, କାଜୁ, ଚାରମଗଜ। ଏବେ ପ୍ୟାନ୍ରେ ଦେଇକି ତାକୁ ଟିକେ ଭଲସେ କଷିଦେବା। ତାପରେ ମୁଁ ଏଠି ଗୋଟେ ବାଉଲରେ କିଛି ଫ୍ରେଶ୍ ଦହି ନେଇଛି। ସେଥିରେ ଆପଣ ଯେଉଁ ବି ମସଲା ପକାଇ ପାରିବେ। ମୁଁ ମୋ ଅନୁସାରେ ପକାଇଛି ଲଙ୍କା ଗୁଣ୍ଡ, ଲୁଣ, କିଚେନ୍ କିଙ୍ଗ ମସଲା, ଧଣିଆ ପାଉଡ଼ର, ହଳଦୀ, କସ୍ତୁରୀ ମେଥି। ତାକୁ ଦେଇକି ଏବେ ଟିକେ ଭଲସେ ଫେଣ୍ଟି ଦେବା। ଆପଣ ଯଦି ଦହି ଡାଇରେକ୍ଟ କରେଇରେ ଦେବେ, ଦହି ଟିକେ ଫାଟିଯିବାର ସମ୍ଭାବନା ଥାଏ। ମୁଁ ସେଥିପାଇଁ ଆଗେ ବାଉଲକୁ ନେଇକି ତାକୁ ଭଲସେ ଫେଣ୍ଟି ଦେଇକି ଏବେ କରେଇରେ ଆମେ ଦେଇଦେବା। ଏଠି ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଗଲାଣି। ଫେଣ୍ଟି ରଖିଥିବା ଦହିକୁ ଏବେ ଦେଇଦେବା। ଦହିକୁ ଟିକେ ସ୍ଲୋ ଫ୍ଲେମ୍ରେ କଷିବେ, ନହେଲେ ଫାଟିବାର ବି ସମ୍ଭାବନା ଥାଏ। ସେଥିପାଇଁ ଏଠି ସ୍ଲୋ ଫ୍ଲେମ୍ରେ ମୁଁ ଟିକେ କଷି ଦେଉଛି ମସଲାକୁ। ଏବେ ଦେଖିପାରୁଥିବେ ଆପଣ ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଏଠି 4-5ଟି ଆଳୁ ସିଝେଇକି ରଖିଥିଲି। ତାକୁ ମୁଁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେ ସାଇଜ୍ରେ କାଟିପାରିବେ। ଆଳୁକୁ ଟିକେ ଦେଇକି ଭଲସେ କଷିଦେବା। ମୁଁ ମୋ ଅନୁସାରେ ଯେତିକି ପାଣି ରଖିବି ମୁଁ ସେଇ ହିସାବରେ ପାଣି ନେଇଯାଇଛି। ପାଣି ଦେଇକି ଟିକେ ଭଲସେ ଫୁଟେଇଦେବା ପାଣିକୁ। ଧଣିଆ ପତ୍ର ଦେଇକି ରେଡ଼ି ହେଇଗଲା ଆମର ଦହି ମସଲା। ମୁଁ ଏଠି ପୁରୀ ପାଇଁ ଅଟା ଚକଟିକି ରଖିଦେଇଥିଲି। ଏବେ ପୁରୀ ପ୍ରସ୍ତୁତ ବି କରିଦେବା। ନବରାତ୍ରି ପାଇଁ ଆପଣ କ'ଣ କ'ଣ ରୋଷେଇ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ମନକୁ ତ ଏଇଟା ଆସିଲା, ମୁଁ ସେଥିପାଇଁ ଟିକେ ଭାବିଲି ଟିକେ ବନେଇଦେବି, ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ନୂଆ ନୂଆ ରେସିପି ପାଇଁ ସୋନି କିଚେନକୁ ଫଲୋ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ଏଠି ପୁରା ଖାଇବା ପ୍ରସ୍ତୁତ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।